ଖଇରା ପୋଲ ନାଳ କତିରେ ଇଏ ପଡିଥିଲା ନା କଣ କୁଆଡେ କୁଆଡେ ତ ହ୍ୟାଲୋ ଭାଇ, ଆମେ ଏବେ ଆଜି ବୁଲି ଯାଉଛୁ ଚାଲ ଦେଖିବା କ'ଣ ହେଲା କ'ଣ ଲାଗୁନା କେମିତି ଲାଗୁଛି କ'ଣ ଭଲ ଲାଗୁଛି କୁଆଡ଼େ ଗଲା ହେଲା ତାପରେ ଆସିବା ଅଟୋ ଯାତ୍ରା ଆକ୍ଚୁଆଲି ନିଆରା
ଘର କୋଉଠି? ଏ ଏ ତମ ଘର କୋଉଠି? କାନ୍ଦିବା ଦରକାର ନାହିଁ ହେଲା। ଭାଇ କହୁଛନ୍ତି ମୁଁଟା ଦେଖେଇକି ଆଇସକ୍ରିମ ବିକାଳି ମୁଁଟା ଦେଖେଇକି ଆଇସକ୍ରିମ ଦବ ଗୋଟେ ଗୋଟେ ଫ୍ରି ଆଡ଼େ ଆସକୁ ଦିଅ ଖଇରା ପୋଲ ନାଳ କତିରେ ଇଏ ପଡିଥିଲା ନା ତମମାନଙ୍କ କଣ ଗନ୍ଧ ହଉଛି? ଇଏ ଆକୁ କାହିଁ ନେଇକି ଆଇଛ ଆମେ କାହିଁ ନେଇକି ଆଇଛ ବଳି ପଡିବ କି ଆଉ ପଞ୍ଚମ ଶ୍ରେଣୀ ଛୁଆଟାକୁ ହଇରାଣ କରୁଛ ପଞ୍ଚମ ଶ୍ରେଣୀ ଛୁଆ ଏଇଟା ହେଲା ବାଦାମବାଡି ଗେଟ୍ ଟିକେ ଦେଖୁଛେ ଆଉ କଣ ପାଇଁ ଭିଡ଼ିଓ ନଉଥିଲି ଭିଡ଼ା ନା ସେଇଟା ମସ୍ତ ଠାକୁର ହେଇଯାଉଛି।